କାମ ଥିଲା ଆପଣ ପାଖରେ ଆଉ ସାର୍ ଗୋଟେ ରହିଲା ମୋର ପାରେ ଦିଅନ୍ତୁ ମୁଁ ଅସୁବିଧା ଆଉ ଗୋଟେ ରହିଲା ସରକାରଙ୍କ ପିସି ମଷ୍ଟ ଷ୍ଟପ୍ ସ୍ଲୋଗାନ ଧଜିଆ ଉଡ଼ାଉଛନ୍ତି ଅଧିକାରୀ ଅଧିକାରୀ କହୁଛନ୍ତି ପିସି ମଷ୍ଟ ଅନ୍ ଏ ଦୃଶ୍ୟ ହେଉଛି ବାଲେଶ୍ୱରର ଏକ ଠିକା କାମକୁ ନେଇ ପିସି ନେଉଛନ୍ତି ବାଲେଶ୍ୱର ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଠିକାଦାରଙ୍କୁ ମାଗିଥିଲେ 10,000 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କ୍ୟାମେରା ଆଗରେ ଧରାପଡ଼ିଛନ୍ତି ଯନ୍ତ୍ରୀ ଅନିଲ ପଣ୍ଡା ଯେଉଁ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଯନ୍ତ୍ରୀ କାମ ଥିଲା ଆପଣ ପାଖରେ କରୋନା ମହାମାରୀ ସମୟରେ ଟିଏମ୍ସି ସେଣ୍ଟରର କାମ ପାଇଁ ଠିକାଦାର ବିନୋଦ ମହାନ୍ତିଙ୍କର ଲକ୍ଷାଧିକ ଟଙ୍କା ବିଲ୍ ପେଣ୍ଡିଂ ଥିଲା ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଯନ୍ତ୍ରୀ କୌଣସି ଉପାୟ ନ ପାଇ ରାଜି ହୋଇଥିଲେ ବିନୋଦ ପ୍ରଥମ ଦଫାରେ 6,000 ଟଙ୍କା ଦେବା ସହ ଦ୍ୱିତୀୟ ଦଫାରେ 4,000 ଟଙ୍କା ଦେଇଥିଲେ ଆଉ କାମ ବି ହୋଇଥିବା କହିଛନ୍ତି ବିନୋଦ ଯଦି ଅଭିଯୋଗ ପ୍ରମାଣିତ ହୁଏ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ 144,000 ଟଙ୍କାର କାମ ହୋଇଥିଲା କଲର୍ ହୋଇଥିଲା ଆପଣଙ୍କର ବେସିନ୍ ଫେସିନ୍ ହୋଇଥିଲା ବିଭିନ୍ନ ପ୍ରକାର ଆଇଟମ୍ ହୋଇଥିଲା ଯେହେତୁ ଏଇଟା ଡିପାର୍ଟମେଣ୍ଟାଲ କାମ ଯେଇ ତାଙ୍କର ବିଲ୍ କରିବା କଥା ବିଲ୍ ଯେହେତୁ ମୋର ବିଳମ୍ବ ହେଲା ବାଧ୍ୟ ହୋଇକି ମୁଁ ଦେଖା କଲି ଆଉ ଆଷ୍ଟାଣ ଇଞ୍ଜିନିୟର ଅନିଲ ପଣ୍ଡାକୁ ସିଏ ମୋତେ ଏଇଟା ବାରମ୍ବାର କହିଲେ ଘୁରେଇଲେ କହିଲେ 10,000 ଟଙ୍କା ନହେଲେ ମୁଁ ଦେବିନି କରିବିନି ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିଚାଲିଲେ ତାପରେ ବହୁତ ଦିନ ପରେ ସେ ନିଜେ ଡକେଇକି କହିଲେ ଯେ ତୁ ଘିନିକି ଆ ଫାଇଲ୍ଟା ନିଜେ ନେଇକି ଆ ଜେଙ୍କ ପାଖରୁ ସେ ଫାଇଲ୍ଟାକୁ ରଖିଥିଲେ ମୋତେ ଦେଲେ ଦେଇକି ମୋତେ ଦେଇକି ମୁଁ ଫେରେ ନେଇକି ତାଙ୍କୁ ଆଉ ଥରେ ଦେଲି ତାଙ୍କୁ ଏଇଠି ଆମର ବ୍ଲକ ଅଫିସ୍ ଭିତରେ ଦେଲି ମୋ କତିରୁ 6,000 ଟଙ୍କା ନେଲେ କହିଲେ ଆଉ 4,000 ଟଙ୍କା ପଛରେ ଦେବୁ 5T ସରକାର ଅଛି କିନ୍ତୁ 5T ସରକାର ଅନିଲ ପଣ୍ଡା ବେଳକୁ ଦେଖା ହେଉନି ସେ ବାବୁ ଜଣକ କହୁଛନ୍ତି ଯେ ମୋର ବିଭିନ୍ନ ହାତ ଅଛି ବିଜେଡ଼ି ସରକାର ଅଛି ବି ବିଜେଡ଼ି ଦଳର ସବୁ ଲୋକମାନେ ମୋ ସହିତ ଅଛନ୍ତି ମୋର କିସ କରିବ କର କିଛି ନାହିଁ ଯେ 5T ସରକାର ପୁରା ବର୍ବାଦ ବର୍ତ୍ତମାନ 5T ସରକାରରେ ଲାଞ୍ଚର ପ୍ରଶ୍ନ ହିଁ ଉଠୁନାହିଁ ଯଦି ଲାଞ୍ଚ ନେବା ବିଷୟ ଆସିଛି ବା ଯଦି ଅଭିଯୋଗ ଆସେ ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଭଳିଆ ବି ଅଭିଯୋଗ ମୋ ପାଖରେ ଆସି ପହଞ୍ଚିନି ଯଦି ଆସି ପହଞ୍ଚିବ ତାହେଲେ ଆମେ ଏନକ୍ୱାରି କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେବୁ ଭାଇରାଲ ଭିଡ଼ିଓରେ ଯନ୍ତ୍ରୀ ଟଙ୍କା ନେଉଥିବା ଚିତ୍ର ସ୍ପଷ୍ଟ ଦେଖାଯାଉଛି ଯାହା ରାଜ୍ୟ ସରକାରଙ୍କ 5T ନାରା ଉପରେ ପ୍ରଶ୍ନବାଚ ସୃଷ୍ଟି କରିଛି କୁଆଡ଼େ ଗଲା ରାଜ୍ୟ ସରକାରଙ୍କର 5T ର ଟ୍ରାନ୍ସପେରେନ୍ସି ପିସି ମଷ୍ଟ ଷ୍ଟପ୍ କଥା ସରକାର କହୁଥିବା ବେଳେ କାହିଁକି ମାନୁନାହାନ୍ତି ଅଧିକାରୀ ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ କାହିଁକି ଚୁପ୍ ପ୍ରଶାସନ ଦୁର୍ନୀତିଖୋର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଥିବା ବେଳେ ଅନିଲ ପଣ୍ଡାଙ୍କ କ୍ଷେତ୍ରରେ କାହିଁକି ନୁହେଁ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍